मत, चुप रहो, चुप, कुछ मत बोलो, कुछ मत बोलो। अरे उठा लो भाई, उठा लो जी, उठाओ उठाओ उठाओ, ये लो उठाओ, को उठाओ। साथ रहो, साथ रहो, साथ रहो। ये को दे, उठा लो जी। ପ୍ରାଇଜ୍ ଦ ଲର୍ଡ଼। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓ ଦେଖିଲା ପରେ ବହୁତ ଦୁଃଖ ଲାଗୁଛି ଆଉ ସମସ୍ତେ ଦୁଃଖୀ ମଧ୍ୟ ହେବା ଉଚିତ, କାରଣ ଆମେ ଏପରି ଏକ ସୁନ୍ଦର ଦେଶରେ ବାସ କରୁଛୁ, ଭାରତବର୍ଷରେ, ଯାହା ଏକ ଶାନ୍ତିପ୍ରିୟ ଦେଶ। ଆମ ଦେଶର ସମ୍ବିଧାନକୁ ସ୍ୱର୍ଗ ବୋଲି କୁହାଯାଏ। ଏତେ ଗୁଡ଼ାଏ ନିୟମ, ନାଗରିକମାନଙ୍କୁ ଏତେ ଅଧିକାର ଅଛି, ତଥାପି ଏଠାରେ ବିଭିନ୍ନ ପ୍ରକାର ବିଷୟ ଘଟୁଅଛି ଆଉ ଏହା ସ୍ୱାଭାବିକ ଭାବରେ ସମସ୍ତେ ଦୁଃଖୀ ହେବା ଉଚିତ। ଧର୍ମ ନାମରେ ଏପରି ଦଙ୍ଗା। ଆପଣମାନେ ଯେଉଁ ଭିଡ଼ିଓଟି ଦେଖିଲେ, ଏହା ହେଉଛି ଛତିଶଗଡ଼ର କାଙ୍କେର ଡିଷ୍ଟ୍ରିକ୍ଟର। ଆଉ କିଏ ଇଏ ସବୁ ଲଢ଼େଇ କରୁଛନ୍ତି ନା ଆଦିବାସୀ ଭାଇମାନେ। ଆଦିବାସୀ ଭଉଣୀମାନେ ବହୁତ ସରଳ ଲୋକମାନେ। ଯାହା କହନ୍ତି, ତାହାକୁ ସେମାନେ ସହଜରେ ଗ୍ରହଣ କରନ୍ତି। ତେବେ ସେମାନଙ୍କ ମଧ୍ୟରେ ମଧ୍ୟ ବିଷମଞ୍ଜି ବୁଣା ଯାଇଛି ଆଉ ସେଥିପାଇଁ ଦୁଇ ଗୋଷ୍ଠୀ ଆଦିବାସୀ, ଗୋଟେ ଗୋଷ୍ଠୀ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଛନ୍ତି, ଗୋଟେ ଗୋଷ୍ଠୀ କରିନାହାନ୍ତି ଆଉ ସେମାନଙ୍କ ମଧ୍ୟରେ ଲଢ଼େଇ କରିଦେଲେ। ପ୍ରିୟ ଆଦିବାସୀ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆଉ ସେମାନେ ଅନ୍ୟମାନଙ୍କର କଥାରେ ପଡ଼ନ୍ତୁ ନାହିଁ ଆଉ ଏ ପ୍ରକାର ଦଙ୍ଗାରେ ସାମିଲ ହୁଅନ୍ତୁ ନାହିଁ। ଦଙ୍ଗା କେବଳ ନଷ୍ଟ କରିଥାଏ, ଘର ଜାଳି ଦେଇଥାଏ। ଗୁଡ଼ାଏ ଚର୍ଚ୍ଚ ଜାଳିଦେଲେ ଛତିଶଗଡ଼ କାଙ୍କେର ଡିଷ୍ଟ୍ରିକ୍ଟରେ। ଅନେକ ଲୋକଙ୍କର କ୍ଷତି ହେଲା, ଅନେକ ଲୋକ ଆଘାତ ପ୍ରାପ୍ତ ହେଲେ। ଲାଭ କ'ଣ ହେଲା? କୌଣସି ଲାଭ ହେଇନାହିଁ। ସେଥିପାଇଁ ଅନ୍ୟର କଥାରେ ଆମେ ପଡ଼ିବା ଉଚିତ ନାହିଁ। କୌଣସି ଧର୍ମ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। କୌଣସି ଧର୍ମ ମଣିଷ ମାରିବା ପାଇଁ ଅଧିକାର ଦିଏ ନାହିଁ। ଯେଉଁ ଭାଇମାନେ ଏ ପ୍ରକାର କରୁଛନ୍ତି ଆଉ ଆମେ ରାଜ କରୁ ବୋଲି ଭାବୁଛନ୍ତି, କିନ୍ତୁ ତା ଭୁଲ। ଧର୍ମର ରକ୍ଷା କରିବା ପାଇଁ ଯାଇ ଅଧର୍ମ କରୁଛନ୍ତି। ମଣିଷ ମାରିବା, ଘର ଜାଳିବା, ଚର୍ଚ୍ଚ ପୋଡ଼ିବା, ଅନ୍ୟ ଧର୍ମକୁ ଘୃଣା କରିବା, ଏହା କ'ଣ ଧର୍ମ ଅଟେ କି? କଦାପି ନୁହେଁ। ଧର୍ମ ଶିଖାଏ ପ୍ରେମ, ଶାନ୍ତି, ଅହିଂସା। ତାହେଲେ ଆମମାନଙ୍କର ଭାରତ ଦେଶ ଭଲରେ ଚାଲିବ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ମଧ୍ୟ ଉସ୍କାଇବା ପାଇଁ ଆସୁଛନ୍ତି, ସେମାନଙ୍କର କଥାରେ ଆମେ ପଡ଼ିବା ନାହିଁ। ଆମର ଭାରତ ହେଉଛି ଏକ ମହାନ ଦେଶ। ଆମେ ଏଇ ଆମର ଭାରତ ଦେଶକୁ ଆମ ପୂର୍ବପୁରୁଷମାନେ ଯେଉଁ ସୁନ୍ଦର ସମ୍ବିଧାନ, ସୁନ୍ଦର ଦେଶ ଦେଇକି ଯାଇଛନ୍ତି। ଆଉ ମଧ୍ୟ ମୁଁ ଅନୁରୋଧ କରିବି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, କୌଣସି ବ୍ୟକ୍ତିଙ୍କୁ ମଧ୍ୟ ପ୍ରଲୋଭନ କିମ୍ବା କୌଣସି ବାଧ୍ୟ କରି ଚର୍ଚ୍ଚକୁ ଆଣନ୍ତୁ ନାହିଁ। କୌଣସି ଚର୍ଚ୍ଚ ଅନୁଷ୍ଠାନ ଏ ପ୍ରକାର କାମ କରୁନାହାନ୍ତି, କିନ୍ତୁ ଅଯଥାରେ ସେମାନଙ୍କୁ ଦୋଷ ଦେଇ ଏସବୁ କରାହେଉଛି। ସେଥିପାଇଁ ଯେଉଁ ଲୋକମାନେ ଭାବୁଛନ୍ତି ଏ ପ୍ରକାର ଦଙ୍ଗା କରି ଆମେ ଭାରତରେ ରାଜ କରିବା ବୋଲି, କିନ୍ତୁ ଯେଉଁ ଗୋଷ୍ଠୀ, ଦଙ୍ଗାକାରୀ ଗୋଷ୍ଠୀ ଉତ୍ପନ୍ନ କରୁଛନ୍ତି, ସେଇ ଦଙ୍ଗାକାରୀ ଗୋଷ୍ଠୀ ଦିନେ ଯେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଉଠିବେ, ଏହା ଭାବୁନାହାନ୍ତି। ଦେଶ ମଧ୍ୟରେ ଅରାଜକତା, ଅଶାନ୍ତି ବୃଦ୍ଧି ପାଇବ। ଏହା ନିଶ୍ଚିତ ଭାବରେ ଆମ ଭାରତ ଦେଶ ପ୍ରତି କ୍ଷତିକାରକ ଅଟେ। ଦୟାକରି ସମସ୍ତେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମୋର କହିବାରେ କିଛି ଭୁଲ ଅଛି, ଦୟାକରି ମୋତେ କ୍ଷମା କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।